ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଚଞ୍ଚକତା। 2 କିଲୋମିଟର ରାସ୍ତା ସାଜିଛି ମରଣଯନ୍ତା। 3 ବର୍ଷ ନ ପୂରୁଣୁ ନିମ୍ନମାନର କାମ ଯୋଗୁଁ ଉଠି ଯାଉଛି ପିଚୁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ। ରାସ୍ତା ନହେଲେ ଆନ୍ଦୋଳନ ଚେତାବନୀ। ଭଲ ଭାବେ ନଜର ପକାନ୍ତୁ ବୌଦ୍ଧ ସଦର ମହକୁମା ନିକଟସ୍ଥ ମନୁପାଲି ପଞ୍ଚାୟତ ଅନ୍ତର୍ଗତ ଜମଟାଙ୍ଗିଠୁ ମନୁପାଲି ରାସ୍ତା ଉପରେ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଟିକିଏ ବର୍ଷା ହେଲେ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି ଲୋକମାନେ। 3 ବର୍ଷ ପୂର୍ବେ ଏହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣ ହୋଇଥିଲା। ହେଲେ 3 ବର୍ଷ ନ ପୂରୁଣୁ ନିମ୍ନମାନର କାମ ଯୋଗୁଁ ପିଚୁ ଉଠି ରାସ୍ତା ସାରା ଖାଲ ଖମାରେ ପରିଣତ ହେଲାଣି। କେଉଁଠି ଅଧା କାମ ହୋଇଛି ତ ଆଉ କେଉଁଠି ନିମ୍ନମାନର କାମ ଯୋଗୁଁ ପିଚୁ ଉଠି ଖାଲ ହୋଇଛି। ଦୁର୍ନୀତିଖୋର ଠିକାଦାର ଓ ଜିଲ୍ଲା ପ୍ରଶାସନ ଅବହେଳା ଯୋଗୁଁ ରାସ୍ତା ମରାମତି ହୋଇପାରୁନି। ଏହି ରାସ୍ତା ମରାମତି ପାଇଁ ବାରମ୍ବାର ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ। ଆଗାମୀ ଦିନରେ ଏହି ରାସ୍ତା ମରାମତି ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଆଜ୍ଞା, ଏଇଟା ଦୀର୍ଘ ଦିନର ଏଇଟା ଏ ପ୍ରୋବ୍ଲେମ୍ ହେଲା। ଏଇଟା ହେଉଛି ଆମର ମନୁପାଲି ପଞ୍ଚାୟତର ତା'ମାନେ ଆର୍ଡି ରୋଡ୍ ମେନ୍ ୱେଟା, ଯେନ୍ଟାକି ସାରା ପଞ୍ଚାୟତର ଲୋକ ଯେନ୍ଟାକି ଡିପେଣ୍ଡ କରୁଛନ୍, ମାର୍କେଟ୍ ଯାଉଛନ୍ କିମ୍ବା ବସ୍ ଷ୍ଟାଣ୍ଡ ଆସୁଛନ୍। ଇନେ ଆମ୍ବୁଲାନ୍ସ ଗାଡ଼ିଟେ ଆସିଲେ ରିହାତି ସେ ଯେନ୍ ଟାଇମ୍ରେ ବି ପହଞ୍ଚିବାର କଥା ସେ ଠିକ୍ ସେ ଟାଇମ୍ରେ ପହଞ୍ଚି ବି ନାଇଁ ପାର୍ବାର୍, ଯାହାର ଫଳରେ କି ରୋଗୀଟା ବହୁତ ହନ୍ତସନ୍ତ ହେଉଛି। ଏଇଟା କିଛି ତାର ଉପରେ ଦୃଷ୍ଟି ଆକର୍ଷଣ ବି କିଛି ନାହିଁ ହେବାର୍କେ। ମୁଁ କଲେକ୍ଟର ପ୍ରୋଗ୍ରାମ୍ ବି ହେଇଥିଲା, କଲେକ୍ଟର ବି ଆସିକି ଦେଖିକି ଯାଇଥିଲେ, ଏ ତାର ଉପରେ କିଛି ଆକ୍ସନ୍ ବି ନାହିଁ ନେବାର୍କେ। ଯଦି ରାସ୍ତାର କିଛି ଯଦି ମରାମତି କାମ କି ଯଦି ନୂଆ ରାସ୍ତା ନେବ ନା, ଆଗାମୀ ଦିନରେ ଆମେ ଆନ୍ଦୋଳନ କରୁ। ରାସ୍ତାଟି 4 ପଞ୍ଚାୟତକୁ ଯୋଡ଼ୁଥିବା ବେଳେ ବାରମ୍ବାର ଅଭିଯୋଗ ପରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା ଏବେ ବେହାଲ, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଗୁରୁତର ହେଉଛନ୍ତି ଜନସାଧାରଣ। ଏନେଇ ଆମେ ବୌଦ୍ଧ ଆର୍ଡି ବିଭାଗର ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନାହାନ୍ତି। ନା, ରାସ୍ତାରୁ ଆମର ମନୁପାଲି ପଞ୍ଚାୟତ କେମିତି ବହୁତ କଦର୍ଯ୍ୟ ରାସ୍ତା ହେଇଛି, ଚାଲିକି ଯିବା ଲାଗି ଗଲା ବହୁତ ଭୟ ଲାଗୁଛେ। ଆର୍ ତାପରେ ବି କାର ଗୋବର ଯାହା ହେଇଛେ ହେଇଛେ, ଖଣ୍ଡିଆ ଖାପରା ହେଇକରି ବହୁତ ଅସୁବିଧା ଲାଗୁଛି। 3 ବର୍ଷ ନ ପୂରୁଣୁ ଉଠିଗଲା ପିଚୁ। ଲୋକଙ୍କ ସୁବିଧା ପାଇଁ ତ ରାସ୍ତା ହେଲା, ହେଲେ ଏବେ ରାସ୍ତାର ଅବସ୍ଥା ଯାହା ନିଜେ ଦେଖନ୍ତୁ। ଜନସାଧାରଣ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।